କିଛି ସେମିତି ନୋଟିସ୍ ମୋ ପାଖକୁ ଆସିନି କି ନୋଟିସ୍ ବି ମରା ହେଇନି 144ର ନୋଟିସ୍ ମରା ହେବ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ମୁଁ ଦେଖିବି ତାପରେ ଯାଇକି ବିଶ୍ୱାସ କରିବି ଯେ 144 ବୋଲି ଆପଣ କହିଲେ କାଇଁ ମୁଁ କିଛି ତ ସେମିତି ଦେଖିନି 144 ଶୁଣୁଥିଲି ବାକି କିନ୍ତୁ କିଛି ସେମିତି ନୋଟିସ୍ ଏପର୍ଯ୍ୟନ୍ତ ଆସିନି ଆଉ ଏଠି ଅଛି ଏମିତି ଆଉ ନାଇଁ କେଉଁ ଲୋକଙ୍କୁ ତ ଛାଡ଼ୁନାହାନ୍ତି ଆଉ ମୋର ମାଆଙ୍କର ଏଇଠି ଅଛି ମାଆ ଯାଇକି କାଲି ଯା ଏକା ଯାଇକି ପରିବା ଆଉ କିଛି ଏମିତି ମସଲା ସାମାନ ନେଇକି ଆସିଥିଲେ ବସ ରାତିରେ କ'ଣ ଆଲୁଅ ବ୍ୟବସ୍ଥା ହେଉ ଆପଣ ରହିବା କ'ଣ କ'ଣ ସବୁ ସେଇଟା ହିଁ ଆଲୁଅ ବ୍ୟବସ୍ଥା ତ ଘର ଲୋକ କିଏ ଆସିପାରିଥିଲେ କରିଥାନ୍ତି କିନ୍ତୁ ସେମାନେ ଯେହେତୁ କେସ୍ ଫେସ୍ ସବୁ ପକେଇଦେବେ ଫଲ୍ସ କେସ୍ ଡରି ଆସୁନାହାନ୍ତି ମାଆ ହିଁ କ'ଣ ବ୍ୟବସ୍ଥା କରିବେ କ'ଣ ବଲ୍ବ କିଣି ଆଣି ୱାୟାର ସେଇଠୁ ଯୋଗାଡ଼ କରି ରଖିବୁ କାହିଁକି ବହୁତ ଅନ୍ଧାର ହେଉଛି ଏ ଭିତରେ ରାତିରେ ଭୟ ଲାଗୁଛି ଆଉ ରାତିରେ ଏଠୁ କାଲି ତ ସେ କବାଟ ବନ୍ଦ ଥିଲା କବାଟ ଖୋଲିକି ସେମାନେ ସେପଟ ସାଇଡ଼ରୁ ଯାଇଛନ୍ତି ଉପରକୁ ଆମ ପୋଲିସ ଆଉ ଆମେ ଥିବା ସତ୍ତ୍ୱେ ମଧ୍ୟ ଆଉ ଡର ଲାଗୁଛି କିନ୍ତୁ ଲାଇଟ୍ କ'ଣ କହିବେ ଆପଣଙ୍କ ନ୍ୟାୟିକ ପ୍ରକ୍ରିୟା ଗୋଟେ ପଟେ ଚାଲିଛି ଆପଣ ଏମିତି କେତେ ଦିନ ବାରଣ୍ଡାରେ ରହିବେ ନା କ'ଣ କହିବେ ଯେମିତି ବାହାରେ ଶୋଉଥିଲି ସେମିତି ବାରଣ୍ଡାରେ ବି ରହିବି ଘରକୁ ନ ଗଲା ପର୍ଯ୍ୟନ୍ତ ମୋତେ ମୋ ଅଧିକାର ନ ମିଳିଲା ପର୍ଯ୍ୟନ୍ତ ଜନସାଧାରଣ ପ୍ରଥମ ଗେଟ୍ ଖୋଲିଛନ୍ତି ଆପଣ କ'ଣ ସେଇ ଜନସାଧାରଣ ହିଁ ଚାହିଁଲେ ମୋର ଦ୍ୱିତୀୟ ଗେଟ୍ ଖୋଲିବେ ସେମାନେ ଚାହିଁଲେ ହିଁ ମୋତେ ନ୍ୟାୟ ମିଳିବ ସେମାନଙ୍କୁ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋତେ ନ୍ୟାୟ ଯଥାଶୀଘ୍ର ମିଳୁ ନାଇଁ ସେମାନେ ବିଲକୁଲ ବି ଆସିଲେ ସେମାନେ ରାତି ଅଧରେ କୁଆଡ଼େ ଆସୁଛନ୍ତି କବାଟଟା ବନ୍ଦ ଥିଲା ଗ୍ରିଲ୍ଟା ସେପଟେ ଆଉ ଗୋଟେ ରୁମ୍କୁ କନେକ୍ଟ ଅଛି ସେ ଗ୍ରିଲ୍ ଆଜି ଖୋଲା ଅଛି ସେଥିପାଇଁ ମୁଁ ଭାବୁଛି ସେମାନେ ଆସିଥାଇ ପାରନ୍ତି ବୋଲି ସେପଟ ସାଇଡ଼ ହେଇକି ଉପରକୁ ଯାଇପାରିଥାନ୍ତି ବୋଲି ପରେ ଜନସାଧାରଣ ପୁରେଇ ଦେଲେ ଘର ଭିତରେ ଏ ବାରଣ୍ଡା ଭିତରେ ବାରଣ୍ଡା ଭିତରେ ପୁରେଇ ଦେଲା ପରେ ଲାଟ୍ରିନ୍ର ବ୍ୟବସ୍ଥା ନାହିଁ ପାଣିର ବ୍ୟବସ୍ଥା ନାହିଁ ଲାଇଟ୍ର ବ୍ୟବସ୍ଥା ନାହିଁ ଏଇଟା ଯେଉଁ ହଇରାଣ ତାପରେ ଏଇଠି ଗେଟ୍ ଗୁଟା ଗୋଟେ ଖୋଲା ଥିଲା ସେ ଭିତର ପଟେ ଗେଟ୍ଟା ଗୋଟେ ଖୋଲା ଅଛି ସେଇଟା ଗୋଟେ ଭୟ ଲାଗୁଛି ଆଉ ତାପରେ ଏବେ କେମିତି କ'ଣ କରୁ ଏବେ ବଜାରକୁ ଯାଇକିରି ମୁଁ ନିଜେ ଆଜ୍ଞା ସବୁ ପନିପରିବା ଜିନିଷପତ୍ର ଧରିକି ଆସୁଛି ଆଉ ରୋଷେଇବାସ କରିବୁ ଖାଇବୁ ଏଇଠି ରହିବୁ ଆଉ ଆହୁରି ଫ୍ୟାନ୍ଟେ ଲଗେଇବୁ କେମିତି ଆର ଆଣି ଗଲେ ତ ସିନା ଆଣିବୁ ତାର ଟିକେ ଗଲେ ଇଆଡ଼େ ଛାଡ଼ିକିରି ଯିବି କେମିତି କାହାକୁ ହେଲେ ପୋଲିସ ଷ୍ଟାଫ୍କୁ ଧରିକି ଯିବି ଆଉ ଝିଅକୁ ପୋଲିସ ଜଗା ହେଇଛି ଯଦି କ'ଣ ଅସୁବିଧା ହେବ ବୋଲେ ପୋଲିସ ପ୍ରଶାସନ ଦାୟୀ ଏ ଯେଉଁ କ'ଣ କି କ'ଣ ଲଗେଇଛନ୍ତି ହଁ 144 ଧାରା କି 144 ଧାରା କାହିଁ ଆମକୁ କିଛି ଲଗେଇ ନାହାନ୍ତି ଏଇଠି ବାରଣ୍ଡାରେ କିଛି ଲଗେଇ ନାହାନ୍ତି କି ଆମକୁ ଜଣେ ନାହାନ୍ତି କି ଆମକୁ ନୋଟିସ୍ ଦେଇନାହାନ୍ତି ଖାଲି ଲାଷ୍ଟକୁ ହେଇଠି ଏଇଠି ଖାଲି ବନ୍ଦ କରିଦେଇଛନ୍ତି ହଁ କିଣିକିରି ଆଉ ସବୁ ରଖିଛୁ ଆଉ ଏ ବରହମପୁର ଜିନିଷ ବରହମପୁର ଲୋକ ବରହମପୁର ଇଏରେ ମାନେ ରହିଛି ଆଉ ଟମାଟୋ ଚାରୁ ଛୁଙ୍କ ମାରିବୁ ଆଉ ତାପରେ ବି ଭଲ ଘାଣ୍ଟ ତରକାରୀଟେ କରୁ